ମୁଁ ତ ପ୍ରଥମରୁ ଏ କଥା କହିଛି ଯେ ଶିଶୁ ସୁରକ୍ଷା କମିଶନ କହୁଛନ୍ତି ଯେ ବଳି ଦିଆହେଇଛି, ଏସଆଇଟି କହୁଛନ୍ତି ଦୁଷ୍କର୍ମ ହତ୍ୟା ହେଇଛି, ତେଣୁ ଗୋଟେ ଯୋଡ଼େ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଏଜେନ୍ସି ଯେତେବେଳେ ଅଲଗା ଅଲଗା କଥା କହୁଛନ୍ତି, ତେଣୁ ଆମର ସାଧାରଣ ଲୋକଙ୍କର ଏଥିରେ ବିଶ୍ୱାସ ନାହିଁ, ସବୁ ଲୋକଙ୍କର ମନରେ ସନ୍ଦେହ ସ୍ୱାଭାବିକ କଥା। ଆପଣ ପରୀକୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଯିବୁ ସୁପ୍ରିମକୋର୍ଟ ଯିବୁ ପରୀକୁ ନ୍ୟାୟ ଦେବା ପାଇଁ, ଏବଂ ଏ ଇନଭେଷ୍ଟିଗେସନ ଯଦି ସତ୍ୟ ହେଇଥାଏ ଆଜି ଯେଉଁ କଥା ଗଣମାଧ୍ୟମରେ ବାହାରୁଛି, ତେବେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ରି ଇନଭେଷ୍ଟିଗେସନ କରିବା ପାଇଁ ଆମେ ସୁପ୍ରିମକୋର୍ଟ ଯିବୁ। ଆଜି ଆପଣଙ୍କୁ କହିଲି।